ନମସ୍କାର ଫ୍ରେଣ୍ଡସ୍, ଆଜିର ଡେଲି ବ୍ଲଗ୍ ମାନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଦେଖନ୍ତୁ, ସକାଳ ହେଇ ଆସିଲାଣି। ମୁଁ ବାହାରୁଛି ଜିମ୍ ଯିବା ପାଇଁ। କାମ ସବୁ କିନ୍ତୁ ସରିଗଲାଣି। ଚାଲନ୍ତୁ ଯିବା। ସକାଳର କାମ ସ୍ତ୍ରୀ ଲୋକମାନଙ୍କର କେବେ ସରେନି। ସକାଳ କାମଟା ବହୁତ ଭାରି। ତାପରେ ଧୀରେ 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 ଚଳିବ, କିନ୍ତୁ ସକାଳ କାମଟା ବହୁତ ଭାରି ନା? କ'ଣ କହୁଛନ୍ତି? ମୋ ଝିଅ ବୋହୂମାନେ ନିଶ୍ଚୟ କହିବେ ଯେ ସକାଳ କାମଟା କେତେ ଭାରି। ମୋ ଭଳି ଏମିତି ରାତିରେ ଲୁଗାପଟା କାହାକୁ ଭାଙ୍ଗିବାକୁ ଭଲ ଲାଗେ କହିଲ? ଭୋରୁ ଉଠିକି ମୋର, ମୋ ନାତିର, ଆଙ୍କର, ଆମେ ତିନି ଜଣ, ଆମ ଲୁଗାପଟା ମୁଁ ସବୁ ରାତିରେ ସଫା କରେ। ଆଉ ଘର ଭିତରେ ସବୁ ସକାଳୁ ଉଠିଲେ ଆଗ ଲୁଗାପଟା ମୁଁ ଭାଙ୍ଗେ। ଲୁଗାପଟା ସବୁ ସାଇଜ୍ କରି ଭାଙ୍ଗି ସାରିଲା ପରେ, ତାକୁ ତା ଜାଗାରେ ସବୁ ରଖି ସାରିଲା ପରେ ଘର ଦ୍ୱାର ଓଳା ପୋଛା। ଘର ଦ୍ୱାର ରାତିରେ ଭୋରୁ ଉଠିକିରି ଘର ଦ୍ୱାର ଓଳେଇ ପୋଛି ଦେଲେ ଘରଟା ଭାରି ଶାନ୍ତି ଶାନ୍ତି ଲାଗେ। ଘର ପରିଷ୍କାର ଥିଲେ ମନ ବି ଶାନ୍ତି ଆଉ ମା ଲକ୍ଷ୍ମୀ ସନ୍ତୁଷ୍ଟ। ତାପରେ ଅଳିଆ ସବୁ କାଢ଼ି କୁଢ଼ି ଦେଲି। ଘର ପୋଛିବା ପାଇଁକା ସବୁବେଳେ ଏମିତି ୱାଇପରରେ, ଆମର ସ୍ଲାକ୍ସ କପଡ଼ାରେ ଘର ପୋଛିବେ, ପୁରା କର୍ଣ୍ଣର ସହ ସବୁ ପରିଷ୍କାର ହେଇଯିବ। ମୋ ଭଳି ଏମିତି କେଉଁମାନେ ୱାଇପରରେ ଘର ପୋଛନ୍ତି କହିଲେ? ଥରେ ଏମିତି ୱାଇପରରେ ଲଗେଇକିରି କପଡ଼ା ଘର ପୋଛିବେ, ଦେଖିବେ ଘର କେଡ଼େ ପରିଷ୍କାର ଦେଖାଯିବ। ପୁରା ଚିକଣ ଚକଣ ଦେଖାଯିବ ଘର, ପୁରା ଚକଚକ ଦେଖାଯାଉଥିବ ଘର। ନା କ'ଣ କହୁଛନ୍ତି? ସବୁ ଘର ଦ୍ୱାର ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ସେତେବେଳକୁ ମୋର 4:30। ସବୁ ରୋଷେଇ ଘର, ୱାସିଂ ମେସିନ୍ ପାଖ, ପଦା ସବୁ ପୋଛା ଧୁଆ, ସବୁ ଘର ପରିଷ୍କାର କରି ସବୁ ପୋଛାପୋଛି। ଆଉ ଛୋଟ ଛୋଟ ଜିନିଷ ଗୁଡ଼ାକ ଡେଲି କରୁଥିବେ। ବେସିନ୍, ୱାସିଂ, ଆମର ବାଥରୁମ୍ ଡେଲି ଟିକେ ଟିକେ ସଫା କରିଦେବେ ନା, ଯେଉଁ ଧଳା ଜିନିଷ ସବୁ, ସେ ସବୁ ସବୁବେଳେ ପରିଷ୍କାର ରହୁଥିବ। ଆଉ ପକେଇ ରଖିଲେ ଆଜିକି କାଲି ଆଉ ଟିକେ ମସିଆ ହେଇଯିବ। ତାପରେ ଘର ସଫା କରିକି ଆସିଗଲି। ବାସନ ଗୁଡ଼ାକ ସବୁ ରାତିରେ ଯେଉଁ ଉଗାଡ଼ିକି ରଖିଦିଏ, ତାକୁ ସବୁ ବାସନ ଜାଗାରେ ସବୁ ରଖିଦେଲେ ରୋଷେଇ କରିବା ପାଇଁକା ସୁବିଧା ହୁଏ। ତାପରେ ଆଙ୍କ ପାଇଁ ଟିକେ ଗରମ ପାଣି ବସେଇଲି। ଗରମ ପାଣିଟା ଟିକେ ତାଙ୍କ ପାଇଁ ରଖିଦିଏ। ମୁଁ ଜିମ୍ ଯାଏ ନା, ତାଙ୍କ ପାଇଁ ଗରମ ପାଣି ଲେମ୍ବୁ ହଳଦୀରେ ସେ ଟିକେ ଗରମ ପାଣି ପିଅନ୍ତି। ଗରମ ପାଣିଟା ତାଙ୍କ ପାଇଁ ଫ୍ଲାକ୍ସରେ ରଖିଦିଏ। ଟିକେ ଭାବିଥିଲି ମାଣ୍ଡିଆ ଯାଉ କରିବି ସମସ୍ତଙ୍କ ପାଇଁ, ତାଙ୍କର ମୋର ମାଣ୍ଡିଆ ଯାଉ ଟିକେ ସକାଳ ବେଳା ଖାଇଦେବୁ। ତାପରେ ସେ କ'ଣ କହିଲେ ଦେଖିବେ, ଶୁଣିବେ। ତାପରେ ମାଣ୍ଡିଆ ଯାଉଟା ବସେଇଦେଲି। ମାଣ୍ଡିଆ ଯାଉ କରିକିରି ଥଣ୍ଡା କରିଦେଲି। ମୁଁ ସବୁବେଳେ ଥଣ୍ଡା କରିକି ଆମେ ଖାଉ। ତାପରେ ଚା ବସେଇଦେଲି। ଚାଟା ତାଙ୍କ ପାଇଁ ବି ଫ୍ଲାକ୍ସରେ କରିକି ରଖିବାକୁ ଯିବ ପଡ଼ିବ। ଚାରେ ଟିକେ ଅଦା, ଗୋଲମରିଚ ଟିକେ କୁଟିକିରି ତାକୁ ଟିକେ ପକେଇଦେଲି। ଚାଟା ହେଇଗଲା। ତାଙ୍କ ପାଇଁ ଟିକେ ଆମର ତରଭୁଜ ଟିକେ କାଟିକି ରଖିଦେଲି, ସିଏ ଖାଇବେ। ଖରାଦିନେ ଟିକେ ତରଭୁଜ ଟିକେ ବିଟ ଲୁଣ ପକେଇଦେଲେ ତରଭୁଜଟା ଖାଇବାକୁ ଭଲ ଲାଗେ। ଫ୍ରିଜରେ ଥିଲା, ତାକୁ କାଟିକୁଟି ତାଙ୍କର ଥଣ୍ଡା କରିବା ପାଇଁ ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ରଖିଦେଲି। ଚାଟା ସେତେବେଳକୁ ହେଇଯାଇଥିଲା। ଚାଟାକୁ ବି ଫ୍ଲାକ୍ସରେ ପୂରେଇ ଦେଲି। ସିଏ ଆଉ ଥରେ କାହିଁ ଗରମ କରିବ? ମୁଁ ଏକାଥରେ ଚା ଫ୍ଲାକ୍ସରେ ପୂରେଇ ତାଙ୍କ ଆଉ ଗୋଟେ ଗ୍ଲାସରେ ତାଙ୍କ ପାଇଁ ସୁଗର ଫ୍ରି ପକେଇକି ରଖିଦେଇଥାଏ। ସିଏ ଉଠିବେ, ଦାନ୍ତ ଘଷିବେ, ଚା ପିଇବେ, ତାପରେ ଯାଆନ୍ତି ମୋତେ ଜିମ୍କୁ ଆଣିବା ପାଇଁ। ମୁଁ ଚାଲି ଚାଲିକି ପଳେଇ ଯାଇଥାଏ, ତାପରେ ସେ ମୋତେ ଯାଆନ୍ତି ଆଣିବା ପାଇଁ। ତାଙ୍କ ପାଇଁ ସବୁ ସଜାଡ଼ିକି ରଖିଦେଲି। ଟିକେ କାଉ ପାରାକୁ ଖାଇବାକୁ ଦେଇକିରି ପଳେଇ ଆସେ। ତାପରେ ବାହାରି ପଡ଼ିଲି ଜିମ୍। ଜିମ୍ରେ ଯାଇକି ମୋତେ ଦେଢ଼ ଘଣ୍ଟା, 1.5 କିଲୋମିଟର ଚାଲିବାର ଅଛି। ଜିମ୍ରୁ ଆସିଗଲି। ଆସିକି ନନାଙ୍କୁ ସବୁ ସଜାଡ଼ିକି ଦେଇ ଦେଇଛି। ନନା ତାଙ୍କର ପୂଜା କରୁଛନ୍ତି। ମୁଁ ଏଠି ଭଜା ବସେଇ ଦେଇଛି। ଭଜା, ମାଣ୍ଡିଆ ଯାଉ କରିଥିଲି। ସେ କହିଲେ, ନା, ମୁଁ ରୁଟି ଖାଇବି। ଟିକେ ଭଜା ବସେଇ ଦେଇଛି, ରୁଟିଟା ବି କରିସାରିଲିଣି। ତାଙ୍କୁ ଆଜି ଖାଇବାକୁ ଦେଇ ସାରିଲା ପରେ ପୁଅ ପଳେଇ ଆସିବ। ତାଙ୍କୁ ଟିକେ ଖାଇବାକୁ ଦେଇଦିଏ। ଏମିତି କିଏ ହଇରାଣ ହେଇଛନ୍ତି ନା? ଗୋଟେ ପ୍ରକାର ରୋଷେଇ କରିଥିବ, ସେ କହିବେ, ନା, ମୁଁ ଏଇଟା ଖାଇବି ନା, ଆଉ ଗୋଟେ ଖାଇବି। ପୁଣି ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇ ତାଙ୍କ ପାଇଁକା କର। ଏମିତି କିଏ ହଇରାଣ କେବେ ହେଇଛନ୍ତି ନା, ସବୁ କହିବେ କମେଣ୍ଟ କରିକି। ପୁଣି ତାଙ୍କ ପାଇଁ ଟିକେ ରୁଟି ଆଉ ପୋଟଳ କୋବି ଭଜା ଟିକେ ତାଙ୍କର କରିଦେଲି। ସେଉ ବି ଦୁଇଟା ଆଜି ଥିଲା ଅମୃତଭଣ୍ଡାରେ ଟିକେ ସେଉ କରିବାର, ତାକୁ ବି ଟିକେ ଭିଡ଼ିଓ କରିଦେଲି। ନାତି ଆସି ପହଞ୍ଚିଗଲା। ତା ସାଙ୍ଗେ ଟିକେ ରିଲ୍ସ କଲି। ତାକୁ ଟିକେ ଖୁସି କରି ତାକୁ ଟିକେ ଖୋଇବା ପିଇବା କାମ ସାରିଦେଲି। ତାପରେ ଘର ଦ୍ୱାର ଓଳା ସଫା କରିଦେଇ, ସଫାସଫି, ବାସନକୁସନ ମଜାମଜି କରିଦେଇ ପୁରୀ ଆସିବାର ଥିଲା। ବାହାରି ପଡ଼ିଲି ପୁରୀ। କାହିଁକି ମୁଁ ପୁରୀ ଆସିଛି, ପୁଣି ଦେଖିବା ପର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।